ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଆଜିର ପ୍ରୋମୋରେ ଦେଖିବାକୁ ପାଇବେ ଯେ ସନ୍ତାନ ପାଇଁ ଚିକି ରାମଙ୍କ ଭିତରେ ଜବରଦସ୍ତ ଲଢ଼େଇ ହେଉଛି। ହେଲେ ଆଗକୁ ସେ ଲଢ଼େଇର କାହାର ହେବ ଜିତ୍, ଚିକିର ନା ରାମର? ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାହେଲେ ଜାଣିପାରିବେ। ଚିକି ଚିକି ଲକ୍ଷ୍ମଣରେଖା ଗାର ଟାଣିକିରି କଡ଼ା ଜବାବରେ ରାମକୁ କହିବେ ଯେ, ତମର ମୋର ଏଇ ସମ୍ପର୍କରେ ଏଇ ଲକ୍ଷ୍ମଣରେଖା ଗାର ଟଣା ଯାଇଛି। ଆଉ ଏଇ ଲକ୍ଷ୍ମଣରେଖାରେ ଗୋଟେ ପଟେ ମୁଁ ଆଉ ମୋ କୁନି ଅଗସ୍ତି ଆଉ ମୋ ମମିର ଅସ୍ତ୍ର। ତାପରେ ରାମ ଆଶ୍ଚର୍ଯ୍ୟ ହୋଇକି ଚିକିଙ୍କୁ ଦେଖୁଥି। ତାପରେ ଚିକି ରାମକୁ କହିବେ, ମୋ କୁନି ଅଗସ୍ତକୁ ଯିଏ ଆଞ୍ଚ ଉଠି ଦେଖିବ ନା, ତାହେଲେ ମୁଁ ତାକୁ ଶେଷ କରିଦେବି। ତାପରେ ରାମ ଚିକିର କଥା ଶୁଣିକିରି ବହୁତ ବ୍ୟସ୍ତ ହୋଇଯିବେ। କହିବେ, I am sorry Chiki, please Chiki, ମତେ କ୍ଷମା କରିଦିଅ ନା। ଠିକ୍ ସେତିକି ବେଳେ ଯଶୋଦା ଆସିଯିବେ ଆଉ ରାମକୁ ବନ୍ଧୁକ ଦେଖେଇବେ। ତାପରେ ଘର ପରିବାର ଯଶୋଦାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଯଶୋଦା ବନ୍ଧୁକ ଦେଖିକି କହିବେ ଯେ ମୋ ଚିକିର ଖୁସିକୁ ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି, ଯିଏ ମୋ ଚିକିର ଜୀବନକୁ ଅନ୍ଧକାର କରିଦେବା ପାଇଁ ଚେଷ୍ଟା କରିଦେଇ, ତା ଜୀବନର ଦୀପକୁ ମୁଁ ଆଜି ଲିଭେଇ ଦେବି। ତାପରେ ଯଶୋଦା ରାମଙ୍କ ଉପରକୁ ଗୁଳି ମାରିଦେବେ। ତାପରେ ଲିଭିଯିବ ରାମଙ୍କ ଜୀବନ। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ତୋ ପାଇଁ ତୋରି ପାଇଁ ସିରିଏଲରେ କ'ଣ ସତରେ କ'ଣ ରାମ ଏ ଦୁନିଆ ଛାଡ଼ି ଚାଲି ଯାଇଥିବେ କି ଚିକି ପୁଣି ଥରେ ରାମକୁ ଫେରେଇ ଆଣିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତି ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ, ଏବେ କେବଳ ତରଙ୍ଗ ଟିଭିରେ।